ଆରମ୍ଭ ହୋଇସାରିଛି ଭଗବାନ ରାମଙ୍କ ଆଗମନ ପାଇଁ ପ୍ରସ୍ତୁତି। ବାକି ରହିଲା ଆଉ ମାତ୍ର 9 ଦିନର ସମୟ। ରାମ ମନ୍ଦିର ଭୂମି ପୂଜନ ପାଇଁ ଆସୁଛି ପବିତ୍ର ଗଙ୍ଗା ଜଳ। ହରିଦ୍ୱାରରୁ ଅଣାଯାଉଛି ଗଙ୍ଗା ଜଳ ଓ ପବିତ୍ର ମାଟି। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ ତାରିଖ ଯେତେ ପାଖେଇ ଆସୁଛି, ଲୋକଙ୍କ ମନରେ ଉତ୍ସାହ ସେତେ ବୃଦ୍ଧି ପାଉଛି। ମନ୍ଦିର ଭୂମି ପୂଜନ ପାଇଁ ଟ୍ରଷ୍ଟ ପକ୍ଷରୁ ଅଗଷ୍ଟ 5 ତାରିଖକୁ ଚୂଡ଼ାନ୍ତ କରାଯାଇଛି। ଏନେଇ ଅଯୋଧ୍ୟାରେ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ପୂଜା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ନଦୀ ଜଳ ଏବଂ ମାଟି ସଂଗ୍ରହ କରାଯାଇଛି। ମନ୍ଦିରର ଭୂମି ପୂଜା ପାଇଁ ଗଙ୍ଗା ଜଳ ଏବଂ ଗଙ୍ଗା ନଦୀର ମାଟି ହରିଦ୍ୱାରରୁ ପଠାଯିବ। ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜଳ ଏବଂ ମାଟି ସଂଗ୍ରହ କରି ଅଯୋଧ୍ୟାକୁ ପଠାଯିବାର କାର୍ଯ୍ୟକ୍ରମ ରହିଛି। ହରିଦ୍ୱାର ବ୍ୟତୀତ ପ୍ରୟାଗର ତ୍ରିବେଣୀ ସଙ୍ଗମ ଅଞ୍ଚଳର ମାଟି ମଧ୍ୟ ଭୂମି ପୂଜା ପାଇଁ ସଂଗ୍ରହ କରାଯାଇଛି। ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀଙ୍କ ମିଳନରୁ ଜଳ ଆଣିବାର ଦାୟିତ୍ୱ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦକୁ ଦିଆଯାଇଛି। ମନ୍ଦିର କା ଫୈସଲା ଆୟା ହେ ତବ ସେ ହମାରେ ପାସ ବିଭିନ୍ନ କ୍ଷେତ୍ରୋଁ ସେ ହିନ୍ଦୁସ୍ତାନ ସେ ଡାକ ଦ୍ୱାରା ଜଲ ଔର ମିଟ୍ଟି ଆ ରହି ହେ ଲଗଭଗ 100 କ୍ଷେତ୍ରୋଁ କି ଜଲ ଔର ମିଟ୍ଟି ହମ ଇକଠି କରକେ ରଖ ଚୁକେ ହେ ଅବ ହମାରେ ଜବ ୟେ ସେନ୍ଲାସ କି ଡେଟ ପ୍ରଧାନମନ୍ତ୍ରୀ ଦ୍ୱାରା ନିର୍ଦ୍ଧାରିତ ହୋ ଗଈ ତୋ ଇସେ ଉତ୍ସାହିତ ହୋ କରକେ ଉଲ୍ଲାସ ମେ ଲୋଗ ଆ କରକେ ଅବ ଜୋ ତୀର୍ଥ କ୍ଷେତ୍ର ହମାରେ ହେ ୱହାଁ ସେ ହମାରେ ଜୋ କାର୍ଯ୍ୟକର୍ତ୍ତା ହେ या जो जनता के लोग हैं वो सब क्षेत्र से मिट्टी ले ले करके आ रहे हैं और सबकी इच्छा ये है कि इस मिट्टी का उपयोग सेनलास के अवसर पर किया जाए और उनकी भावनाओं को ध्यान में रख करके हम लोगों का प्रयास है कि ये उनका ये जल मिट्टी सब जन्मभूमि का क्योंकि निर्माण कार्य तो बहुत बड़ा है तो ये जितनी मिट्टी और जल आ रही है सब उसमें पड़ेगा पूरे हिंदुस्तान से चाहे कश्मीर से लेकर कन्याकुमारी तक। ରାମଲାଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ସେପଟେ ରାମ ମନ୍ଦିର ଭବ୍ୟ ଭୂମି ପୂଜନର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଗଦେବେ। ଏହି ଦିନକୁ ଏକ ଐତିହାସିକ ମୁହୂର୍ତ୍ତ କରାଯିବ ବୋଲି ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଭୂମି ପୂଜନର ସମସ୍ତ କାର୍ଯ୍ୟକ୍ରମ ଟ୍ରଷ୍ଟ ପକ୍ଷରୁ ସୋସିଆଲ ମିଡିଆ ଜରିଆରେ ସିଧା ପ୍ରସାରଣ କରାଯିବ। ଲୋକମାନେ ଘରେ ରହି ଉପାସନା କରିପାରିବେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦର୍ଗ ଷ୍ଟାର୍ଟିଂ।